କଂଗ୍ରେସ ଦଳର ଯେଉଁ 5ଟି ଗ୍ୟାରେଣ୍ଟି, 25 ନ୍ୟାୟ, ଯେଉଁ ନ୍ୟାୟପତ୍ର, ଯେଉଁ ଆମ ଦଳର ଯିଏ ପ୍ରଧାନ ପରିଚାଳକ, ଯେ ଯାହାଙ୍କ ଦ୍ୱାରା ଭାରତବର୍ଷର କୋଣ ଅନୁକୋଣରେ ଯିଏ ବୁଲୁଥିଲେ, ରାହୁଲ ଗାନ୍ଧୀଜୀ, ସେ ସମାଜର ବିଭିନ୍ନ ବର୍ଗର ଜନସାଧାରଣଙ୍କର ବାସ୍ତବ ଆବଶ୍ୟକତାକୁ ଲକ୍ଷ୍ୟ କରି ଏ ନ୍ୟାୟପତ୍ର ପ୍ରସ୍ତୁତ ହୋଇଛି। ସେଇଆକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀରେ ସେ ନ୍ୟାୟପତ୍ରକୁ ପରିପ୍ରକାଶ କରୁଥିଲୁ। ଆମର ନ୍ୟାୟପତ୍ରରେ କୃଷକମାନଙ୍କ ପାଇଁ ଅଛି, ଶ୍ରମିକମାନଙ୍କ ପାଇଁ ଅଛି, ଯୁବବର୍ଗଙ୍କ ପାଇଁ କାର୍ଯ୍ୟକ୍ରମ ଅଛି, ମହିଳାମାନଙ୍କ ପାଇଁ ଅଛି। ଏଥି ଧାନର, କୃଷକମାନଙ୍କ ପାଇଁ ଧାନର ଏମ୍ଏସ୍ପି ଠାରୁ ଆରମ୍ଭ କରି ଏବଂ ମହିଳାମାନଙ୍କୁ କିଭଳି ଭାବରେ ଆହୁରି ସ୍ୱାବଲମ୍ବୀ କରିହେବ ତା ପାଇଁ ବି ବ୍ୟବସ୍ଥା ଅଛି। ଯୁବବର୍ଗମାନଙ୍କୁ ଏମ୍ପ୍ଲୟମେଣ୍ଟର ଗ୍ୟାରେଣ୍ଟି ବ୍ୟବସ୍ଥା ଅଛି। ତେଣୁ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଏ ନ୍ୟାୟପତ୍ର ରହିଛି। 5 ନ୍ୟାୟ 25 ଗ୍ୟାରେଣ୍ଟି କେନ୍ଦ୍ରାପଡ଼ାରେ ଆମେ ଆଜି ଲୋକାର୍ପଣ କଲୁ। ୟା ପରେ ଏଇ ଯେଉଁ ନ୍ୟାୟପତ୍ର ପ୍ରତି ଘରେ ଘରେ ପହଞ୍ଚିବ, ୟା ପାଇଁ ଆମେ ଷ୍ଟ୍ରାଟେଜି ଅଲରେଡ଼ି ହେଇସାରିଛି। ଆଜି ଆମେ ଏଇଟା କେନ୍ଦ୍ରାପଡ଼ାରେ ଲଞ୍ଚ କଲୁ। ଆଜିଠୁ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେବ, ସବୁ ଘରେ ଏ କାର୍ଡ଼ ପହଞ୍ଚିବ। ଅଲରେଡ଼ି ଆମେ ପ୍ଲାନ୍ କରିସାରିଛୁ, ଆଗରୁ ୟା ପାଇଁ ପ୍ଲାନ୍ କରିସାରିଛୁ। ଏ କାମ ପାରାଲାଲି ଚାଲିବ। ନିର୍ବାଚନ ପ୍ରଚାର ସହିତ ଆର କୌଣସି ଉପରେ ଆର ପ୍ରଭାବ ପଡ଼ିବନି। ୟା ପାଇଁ ଆମର ସେପାରେଟ୍ ଏଜେନ୍ସି ଥ୍ରୁରେ ପ୍ରତି ଘରେ ଘରେ ଆମର କର୍ମୀମାନେ ପହଞ୍ଚିବେ। ମୋଦିଙ୍କ ଗ୍ୟାରେଣ୍ଟି 10 ବର୍ଷରେ କିଛି କରିନାହାନ୍ତି। ଆମେ କିନ୍ତୁ ୟୁପିଏ 1 2ରେ ଯାହା କହିଥିଲେ ଆମେ କରିଛୁ। ସେଥିପାଇଁ ଆମେ ଏବେ ଯାହା କହିଛୁ ସେୟା କରିବୁ। ଆମ ନେତା କହିଗଲେ 28 ତାରିଖ ଦିନ ଯେଉଁଦିନ ସରକାର ଆସିବ ପହଞ୍ଚିବ, ସାଙ୍ଗେ ସାଙ୍ଗେ ଆମେ ଆରମ୍ଭ କରିବୁ। ତେଲେଙ୍ଗାନା, କର୍ଣ୍ଣାଟକ, ଛତିଶଗଡ଼ରେ ଆମେ କରିସାରିଛୁ।